ଖେଳିବାକୁ ଆସିବୁନି କି? ନା ନା ଆଜି ଟିକେ ବାପାଙ୍କ ସହିତ ବଜାର ଆସିଛି ତ ଆଉ ଖେଳିବାକୁ ଯାଇପାରିବିନି। ତାଉ ତାଉ ଆରେ ନଟିଆ ଆମ ବାଇକ୍ କୁଆଡେ ଗଲା? ଭାଇ ଭଗବାନ ଏଇଠି ପରା ଥିଲା। କଣ ହେଇଛି ଥିଲା? ତୁ ଦେଖିଥିଲୁ ଟି? ହଁ ନଜର ତ ରଖିଥିଲି, ଖାଲି ଘେଣ୍ଟୁ ସହ ଫୋନରେ ଟିକେ ସମୟ କଥା ହେଇଥିଲି। ସବୁବେଳେ ଖାଲି ଫୋନ ଗଲା। ବାଇକ୍ ଟା ଚୋରି ହେଇଗଲା ନା? କଣ ହେଲା? ବାଇକ୍ ନାହିଁ, ପୁଣି ଆଜି ଗୋଟେ ବାଇକ୍ ଗଲା। ଚେନ୍ ପକେଇ ନଥିଲା କି? ନାଇଁ ଭାଇ, ଚେନ୍ ଲକ୍ କରିନଥିଲି। ସବୁ ଏଇ ଟୋକାର ଭୁଲ। ବାଇକ୍ ନ ଦେଖି ଫୋନରେ ଗପୁଥିଲା। ଛୁଆଟାର କଣ ଭୁଲ? ଚେନ୍ ଲକ୍ ପକେଇବା କଥା ନା ଆଉ। ପୋଲିସର କମ୍ପ୍ଲେନ୍ ଦଉନ। ଯାଅ ଯାଅ। ଗଲା ଆଉ ମିଳିବ ବୋଲି ଆଶା ନାହିଁ। ଚାଲେ ଗ୍ୟାସ୍ ଟା ମୁଞ୍ଜିକି ଏବେ ଚାଲି ଚାଲି ଯିବାକୁ ପଡିବ।